ପ୍ରଦୀପ ମହାରଥୀଙ୍କ ବିୟୋଗରେ ମୁଁ ବ୍ୟକ୍ତିଗତ ଭାବରେ ଦୁଃଖିତ ଏବଂ ମର୍ମାହତ। ମୁଁ କେବେ ଆଶା କରିନଥିଲି ଯେ ଗତ 4 ଦିନ ଧରି ଯଦିଓ ତାର ସ୍ୱାସ୍ଥ୍ୟ ଅବସ୍ଥା ମୁଁ ପଚାରି ବୁଝୁଥିଲି, କିନ୍ତୁ ମୁଁ ଆଶା କରିନଥିଲି ଯେ ସେ ଏତେ ଶୀଘ୍ର ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବ। ପ୍ରଦୀପ ସାଙ୍ଗରେ ରାଜନୈତିକ ସମ୍ପର୍କ ଯେତିକି ଘନିଷ୍ଠ, ପାରିବାରିକ ସେତିକି ଘନିଷ୍ଠତା ବି ଥିଲା। ସେ ବହୁତ ସମ୍ମାନ କରୁଥିଲା ମୋତେ, 1985 ମସିହାରୁ ତା ସାଙ୍ଗରେ ସମ୍ପର୍କ, ନିଷ୍ଠାର ସହିତ ଅତ୍ୟନ୍ତ ସାହସର ସହ ସବୁ କାମକୁ ସମ୍ପନ୍ନ କରାଏ। ବିଜେଡ଼ି ତିଆରି କଲାବେଳେ ମୋର ସ୍ମୃତି ମନେ ଅଛି, ତାକୁ ମୁଁ ବହୁତ ଦାୟିତ୍ୱ ଦେଇଥିଲି, ସେ ସବୁ ଦାୟିତ୍ୱକୁ ସମାପନ ସେ କରୁଥିଲା। ସେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଏକ କଠିନ ସମୟ ଆମ ପାଇଁ ଥିଲା, ତାର ଭୂମିକା ମଧ୍ୟ ସେତେବେଳେ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ତାକୁ ଭୁଲି ହେବନି ସହଜରେ। ଛାତ୍ର ନେତା ଥିଲାବେଳଠୁ କିଛି ସମୟ ବିଜେପିରେ ଥିଲା, ତାପରେ ଆମେ ତାକୁ ଜନତା ଦଳକୁ ଆଣିଲୁ। 1985 ମସିହାରେ ତାକୁ ଟିକେଟ୍ ଦିଆଗଲା, ସେତେବେଳେ ସେ ବିଧାୟକ ଭାବେ ନିର୍ବାଚିତ ହେଲା। ଲଗାତାର ଭାବରେ ଲୋକଙ୍କ ସାଙ୍ଗରେ ତାର ସମ୍ପର୍କ ବଢ଼ି ଚାଲିଲା। ପିପିଲର କୌଣସି ପରିବାର ନାହିଁ ଯାହା ସାଙ୍ଗରେ ମହାରଥୀର ସମ୍ପର୍କ ନାହିଁ, ସେ ଶତ୍ରୁ ହେଉ କି ମିତ୍ର ହେଉ। ସେ ନିର୍ବାଚନ ମଣ୍ଡଳୀଟା ତା ନଖ ଦର୍ପଣରେ ଅଛି, ଖାଲି ଉପର ଠାଉରିଆ ନୁହେଁ, ଅତ୍ୟନ୍ତ ଘନିଷ୍ଠ ଭାବରେ ସେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ। ପିପିଲର ଏକ ନୂଆ ରୂପରେଖ ଦେବାରେ ତାର ଭୂମିକା ଏକ ଧର୍ମପଦର ଭୂମିକା। ପିପିଲିର ଏକ ମୁଣ୍ଡ ଚାଲିଗଲା ଏବଂ ସାରା ଓଡ଼ିଶାରେ ମଧ୍ୟ ସେ ନିଜର ପ୍ରତିଷ୍ଠା, ନିଜର ଦୁଃସାହସିକତା, ନିଜର ରାଜନୈତିକ ବାଗ୍ମିତା ଏହାକୁ ସେ ପ୍ରତିଷ୍ଠା କରିଥିଲା। ଯେଉଁଆଡ଼େ ସେ ଯାଏ, 1987 ମସିହାରେ କି ଉପନିର୍ବାଚନ ହେଉଥିଲା ରାଇରଙ୍ଗପୁରରେ, ସେତେବେଳେ ବିଜୁ ବାବୁ ମୁଁ ସେଇଠି ଥାଉ, ପ୍ରଦୀପ ମହାରଥୀ ଆମ ସାଙ୍ଗରେ ଥାଏ। 87 ମସିହାରେ ଉପନିର୍ବାଚନ ଆମ ପାଇଁ ଏକ, ବିଜୁ ବାବୁଙ୍କ ପାଇଁ ଏକ ପ୍ରେଷ୍ଟିଜିୟସ୍ ଇଲେକ୍ସନ୍ ଥିଲା, ନିର୍ବାଚନରେ ଆମେ ଜିତିଲୁ, କଂଗ୍ରେସକୁ ହରେଇକିରି ଆମେ ଜିତିଲୁ। ପ୍ରଦୀପ ମହାରଥୀ ସେତେବେଳେ ସାରା ରାଇରଙ୍ଗପୁରରେ ନିଜର ପ୍ରତିଷ୍ଠାକୁ ଜାହିର କରିଥିଲା, ବହୁତ ନିଷ୍ଠାର ସହିତ କାମ କରୁଥିଲା। ସେଇଦିନ ଠାରୁ ତାପରେ ଜନତା ଦଳ, ତାପରେ ବିଜୁ ଜନତା ଦଳ ସବୁବେଳେ ମୋର ସେ ଏକ ମୁଖ୍ୟ ଆଗଧାଡ଼ିର କମାଣ୍ଡର ଭାବରେ କାମ କରେ, ସମସ୍ତେ ଜାଣିଛନ୍ତି। କାହାର ଏଭଳି ବିୟୋଗ ହୋଇଯିବ ଏହାକୁ ମୁଁ କେବେ ବିଶ୍ୱାସ କରିପାରୁନି। ତାର ପରିବାରକୁ ଜାଣିଛି, ତାର ଛାତ୍ର ଜୀବନ, ତାର ବାହାଘର, ତାର ପରିବାର ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ। ଏଭଳି ଏକ ଦୁଃଖଦ ମୁହୂର୍ତ୍ତ ଆମ ପାଇଁ ଆସିବ ଏକଥା ମୁଁ ବିଶ୍ୱାସ କରିନଥିଲି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତାର ଆତ୍ମା ଶାନ୍ତିରେ ରହୁ, ତା ପରିବାରବର୍ଗକୁ ପ୍ରଭୁ ଜଗନ୍ନାଥ ସେତିକି ସାହସ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ପିପିଲି ଯେଉଁଭଳି ଚରମ କ୍ଷତିର ସମ୍ମୁଖୀନ ହେଲା, ଭବିଷ୍ୟତରେ ପିପିଲିବାସୀ ସେତିକି ଧୈର୍ଯ୍ୟର ସହିତ ନିଜ ମନକୁ ତିଆରି କରନ୍ତୁ। ପିପିଲି ନିର୍ବାଚନ ମଣ୍ଡଳୀର ଯେଉଁ ସୁନାମ ଥିଲା, ସେ ସୁନାମ ସବୁଦିନ ପାଇଁ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଦୀପ ମହାରଥୀ ସବୁଦିନ ପାଇଁ ରାଜନୀତିରେ ଏକ ଅବିସ୍ମରଣୀୟ ଐତିହାସିକ ପୃଷ୍ଠ ଭାବରେ ରହିଯିବ ଆମ ସମସ୍ତଙ୍କ ପାଇଁ। ଇଏ ହେଉଛି ଆଜିର ଏ ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ଯେ ତା ଆତ୍ମା ଶାନ୍ତିରେ ରହୁ।